ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତେ ନମ ନମ। ଆପଣମାନେ ଜାଣିଛନ୍ତି, ରୋଗ ନିରୋଧକ ମନ୍ତ୍ର ବି ଗୋଟେ ଅଛି। ଯେତେବେଳେ ମାତା ଲଲିତା ଭଣ୍ଡାସୁର ସହିତ ଯୁଦ୍ଧ କରୁଥିଲେ, ଭଣ୍ଡାସୁର ନାମକ ଗୋଟେ ରାକ୍ଷସ ବିଶ୍ୱକୁ 108 ଥର ଜୟ କରିଥିଲେ, ପୁରାଣରେ ବର୍ଣ୍ଣିତ ଅଛି। ସିଏ ସେତେବେଳେ ବିଶ୍ୱକୁ ରୋଗମୟ କରିବା ପାଇଁ ଗୋଟେ ଅସ୍ତ୍ର ଛାଡ଼ିଥିଲେ। ମାତା ଲଲିତା ତାର ବିରୋଧରେ ଗୋଟେ ଅସ୍ତ୍ର ଛାଡ଼ିଥିଲେ, ଯେଉଁ ଅସ୍ତ୍ର ଆମେ ପଢ଼ିଲେ ଆମ ଶରୀରରେ ଆମ କୌଣସି ବି ରୋଗ ଆସିବ ନାହିଁ। ସେ ମନ୍ତ୍ରଟି ମୁଁ ଆଜି ଆପଣମାନଙ୍କୁ କହିବି। ସେଇଟା ବିଷ୍ଣୁଙ୍କର ତିନୋଟି ନାମ, ଯେଉଁଟା ଅଚ୍ୟୁତ, ଗୋବିନ୍ଦ ଆଉ ଅନନ୍ତ। ଆମେ ସେ ମନ୍ତ୍ରଟା କେମିତି ପଢ଼ିବା, ମୁଁ ଆପଣଙ୍କୁ କହୁଛି। ଓମ୍ ଅଚ୍ୟୁତାୟ ଅନନ୍ତାୟ ଗୋବିନ୍ଦ ନମଃ। ଉଚ୍ଚାରଣ ଭେଷଚାର ନଷ୍ଟ ଚଲତି ସକଳା ରୋଗ, ସତ୍ୟମ ସତ୍ୟମ ବଦାରହ। ଏଇ ମନ୍ତ୍ରକୁ ଆମେ 11 ଥର କିମ୍ବା 21 ଥର ପଢ଼ିପାରିବା। ଘରୁ କିଛି ଅରୁଆ ଚାଉଳ ନେଇ ଏଇ ମନ୍ତ୍ରକୁ ପଢ଼ିବା 11 ଥର କିମ୍ବା 21 ଥର। ତାପରେ ଏଇ ଅରୁଆ ଚାଉଳକୁ ଆମେମାନେ ପାରାକୁ କିମ୍ବା କାଉକୁ ଦେଇଦେବା, ଯାହାଫଳରେ କି ଯେ ଯାହାକୁ ବି ରୋଗ ହେଇଥିବ, ସିଏ ସବୁବେଳେ ଗୁରୁବାର ହଉ, ଗୁରୁବାର ଦିନ ଜପିବା ଷ୍ଟାର୍ଟ କରିବେ। ତାପରେ ଆପଣଙ୍କର ସମସ୍ତ ରୋଗ ଦୂର ହେଇଯିବ। ଘରେ ବି ଆପଣମାନେ ସବୁବେଳେ ଉଚ୍ଚାରଣ କଲେ ଆପଣମାନଙ୍କର ଘରେ ଥିବା ରୋଗ ନିରୋଧକ ହେଇଯିବ। ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।